ଇଣ୍ଟରେଷ୍ଟ ମୋର ଇନିସିଆଲ ଆସେସମେଣ୍ଟ ଥିଲା 80 ଲେଭେଲ ଉପରେ ବିଜୁ ଜନତା ଦଳ ରହିବ ଓକେ ଏଥିଲାଗି ରହିବ କାରଣ ତାର ଗୋଟେ ମିଷ୍ଟେକ୍ ହେଇଛି କ'ଣ ନର୍ମାଲି 40% ଆପଣ ଗୋଟେ ଷ୍ଟାଣ୍ଡାର୍ଡ 30% 40% ଆପଣ ଟିକେଟ୍ କାଟିବେ ଓକେ ଯେଉଁମାନେ ସରକାରରେ ଥିବେ ବିଜେପି କାଟିଛି ଲୋକସଭା 23.something 24% କାଟିଛି 30 କାଟିବା କଥା କାଟିନି କୌଣସି କାରଣରୁ ତ ଯେଉଁମାନେ ସରକାରରେ ଥିବେ ତାଙ୍କର ଆଣ୍ଟି ଇନକ୍ଲୁସିଭ୍ର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ହେଉଛି 30% ଟିକେଟ୍ ମନ ଇଚ୍ଛା କାଟ ଏବଂ ଯେଉଁମାନେ ପାୱାର୍ରେ ଅଛନ୍ତି ତାଙ୍କର ବେଶୀ ଟିକେଟ୍ କାଟ ଦେଖନ୍ତୁ ସେ ମୟୂରଭଞ୍ଜ ଏମ୍ପି କେନ୍ଦ୍ରମନ୍ତ୍ରୀ ଥିଲେ ତାଙ୍କ ଟିକେଟ୍ କାଟିଦେଲେ ସେଠି ସୁରେଶ ପୂଜାରୀଙ୍କ ଟିକେଟ୍ କାଟିଦେଲେ ବସନ୍ତ ପଣ୍ଡାଙ୍କ ଟିକେଟ୍ କାଟିଦେଲେ ତେଣୁ ଯେଉଁମାନଙ୍କର ଭିଜିବିଲିଟି ଅଧିକା ତା'ର ଗୋଟେ ଟିକେଟ୍ ଆପଣ କାଟିବାକୁ ପଡ଼ୁ ତାଙ୍କୁ ଅଲଗା ଜାଗାରେ ଆକୋମୋଡେଟ୍ କରିପାରିବେ ରାଜ୍ୟସଭାରେ ଅଙ୍କ ସଙ୍କ କିନ୍ତୁ ସେଇଟା ଗୋଟେ କାମ ସେକେଣ୍ଡ କଥା ହେଉଛି ଏଇ ଯେଉଁ କ୍ୟାମ୍ପେନ୍ଟା ଆପଣ ଫାଷ୍ଟ କାମ ହେବ ସର୍ଭେ କରୁଛନ୍ତି ସର୍ଭେରେ ସବୁବେଳେ କ୍ଲାରିଟି ନ ଆସିପାରେ କାରଣ ଏଇ ଯେଉଁ ସବୁ ଏପଟ ସେପଟ ଏପଟ ସେପଟ ହେଲେ ସେ ସର୍ଭେ ଗୁଡ଼ା ପୁଣି ଆଉଥରେ ରିପିଟ୍ ହେବାକୁ ପଡ଼ିବ ସେଥିରେ ବିଜୁ ଜନତା ଦଳ ପ୍ରୋବ୍ଲେମ୍ ହେଇଥିବ ଭାରତୀୟ ଜନତା ପାର୍ଟି ବି ଏକ୍ସପେକ୍ଟ କରିବନି ତା'ର ଏତେ ନମ୍ବର ଆସୁଛି ବୋଲି ଭାରତୀୟ ଜନତା ପାର୍ଟି ଏଇଟା ହାୟର ନମ୍ବର ଯଦି ଏତିକି ହୁଏ ତାହେଲେ ସେ 100 ଖଣ୍ଡେ କାମ କରୁଛି ତାହେଲେ ଷ୍ଟ୍ରାଇକ୍ ରେଟ୍ ବହୁତ ହେଇଗଲା ଏତେ ଷ୍ଟ୍ରାଇକ୍ ରେଟ୍ କେମିତି ହେବ ଫୁଡ଼ ଷ୍ଟୋର୍ ନାହାନ୍ତି 147ରେ ତାଙ୍କର ସେଗମେଣ୍ଟ ନାହିଁ ତାହେଲେ କୋଉଠୁ ଆସୁଛି ତେଣୁ ଦେଖିବା ପରେ ତା ଷ୍ଟ୍ରାଇକ୍ ରେଟ୍ ଅଧିକା ହେଲା କି ଯଦି ଷ୍ଟ୍ରାଇକ୍ ରେଟ୍ ଅଧିକା ହେଲା ଏଇ ଯେଉଁ ସବୁ ଇକ୍ୱେସନ୍ କିଛି କାମ କଲା କି ଲୋକାଲ ଲେଭେଲରେ କେତେଟା ନେତାଙ୍କର ଧର ଆଣ୍ଟି ଇନକ୍ୟୁମେନ୍ସି ହେବ ହେବ ହେବା କଥା ଧର ମୁଁ ଜଣେ ଏମ୍ଏଲ୍ଏ ଅଛି 15 ବର୍ଷ ପିପିଲିରେ ଧର ମହାରଥୀ ତାଙ୍କ ପରେ ତାଙ୍କ ପୁଅ ସେଠି ଗୋଟେ ଆଣ୍ଟି ଇନକ୍ୟୁମେନ୍ସି ଅଲମୋଷ୍ଟ ଇନବିଲ୍ଟ ଥାଉ ପୁଣି ସରପଞ୍ଚ ସମିତି ଜିତିଗଲେ ପୁଣି ଜିଲ୍ଲାପରିଷଦ ଜିତିଗଲେ ସେଇଟାକୁ ସେ କେମିତି କାଟିବେ ତା'ର ଗୋଟେ ମେକାନିଜିମ୍ ସେ କ୍ରିଏଟ୍ କରିବା କଥା ସେ ମେକାନିଜିମ୍ ଯଦି ସେ କରିଦେବେ ସେ ଜିତିଥିବ ଜିତିଯିବେ ତେଣୁ କଥା ହେଉଛି ସେ ଯେଉଁ ଲେଭେଲର ଇନପୁଟ ତାଙ୍କର ଯେଉଁ ଆଡ଼ଭାଇଜର୍ମାନେ ଥିବେ ଯେଉଁମାନେ ଏ କାମ କରୁଥିବେ ସେ କାମ ଯଦି ସେମାନେ କରିବେ ସେମାନେ ଜିତିବେ ଇଲେକ୍ସନ୍ ଜିତିବା ବଡ଼ କଥା ନୁହେଁ ଆପଣଙ୍କର କେତେ ପରସେଣ୍ଟ ଭୋଟ୍ ଅଛି ଆପଣ କେତେ ପରସେଣ୍ଟକୁ ନେବେ ସେଇ ପରସେଣ୍ଟେଜ୍ ଆପଣ ଆଚିଭ୍ କରିବେ ଆପଣ ଜିତିବେନି କାହିଁକି ତେଣୁ ମୁଖ୍ୟମନ୍ତ୍ରୀ 2 ସିଟ୍ରୁ ଜିତିବା ସେଇଟା ତାଙ୍କ ପପୁଲାରିଟି ଅଛି ଜିତିବେ ସେଇଟା ଟପିକ୍ ନୁହଁ ଟପିକ୍ ହେଉଛି ତାଙ୍କର ପୁଣି ଗୋଟେ ବ୍ରାଣ୍ଡ ଅଛି ସେ ବ୍ରାଣ୍ଡରେ ସେ ରହିବେ 24 ବର୍ଷ ଭିତରେ ସେ କାହାକୁ କଡ଼ା ସମାଲୋଚନା କରନ୍ତି ନାହିଁ ଆମେ ଜାଣିଛେ ତାଙ୍କର ଗୋଟେ ବ୍ରାଣ୍ଡ ଅଛି ୱେଲଫେୟାରିଜିମ୍ରେ ତାଙ୍କର ଗୋଟେ ବ୍ରାଣ୍ଡ ଅଛି ତାକୁ ନେଇକରି ଆପଣ କ୍ୟାମ୍ପେନ୍ କରିବେ ଆଉ ମୁଖ୍ୟମନ୍ତ୍ରୀ କାହାକୁ ଗାଳି ଦେଇଦେଲେ ସେ ତ ନାହିଁ ଆପଣ କରିବେ କିନ୍ତୁ ସାର୍ ଏଇ ଯଦି 19-24 ଦେଖିବେ ଜବରଦସ୍ତ କାମ ଓଡ଼ିଶାରେ ହେଇଛି ଯେଉଁ ରୂପାନ୍ତରଣର କଥା କୁହାଯାଉଛି ବିଭିନ୍ନ ସେକ୍ଟରରେ କାମ ହେଇଛି ଆପଣ ଲାଷ୍ଟ ମୁମେଣ୍ଟରେ ଆପଣ ଭତ୍ତା ଟଙ୍କା ବଢ଼େଇବା କଥା କୁହନ୍ତୁ ବା ଆପଣ ଛାତ୍ରମାନଙ୍କୁ ପଇସା ଦେବା କଥା କୁହନ୍ତୁ ମାନେ ଡିଫରେଣ୍ଟ ସେକ୍ଟର ଉପରେ ଫୋକସ୍ ହେଇଛି କିନ୍ତୁ ତା ସତ୍ତ୍ୱେ ବି ଏଭଳି କ'ଣ ପାଇଁ ଚିତ୍ର ହେବ ବୋଲି ଆପଣ ଆଣିବେ ଡେଭଲପମେଣ୍ଟକୁ ଯେଉଁ ସରକାର ଫୋକସ୍ କରିକି ଆସୁଥିଲା ସେଇ ଆଧାରରେ ଭୋଟ୍ ପାଉଥିଲା ଆପଣ କ'ଣ ଖାଲି କେନ୍ଦ୍ରୀୟ ପ୍ରସଙ୍ଗଟାକୁ ଭଲସେ ଉଠାଯାଇ ପାରିଲାନି ଏଇଆ କହିକି ଆମେ ଦେଖିଦେବା ଯେଉଁ 45% ଲୋକ ଆପଣ ସେଗମେଣ୍ଟକୁ ଯିବେ ମୁଁ ବାରମ୍ବାର କହୁଛି ଆପଣ କ'ଣ ସମସ୍ତେ ସ୍କିମ୍ ପାଉଛନ୍ତି ଧର 100 ବିଜୁଳି ମିଡିଲ୍ କ୍ଲାସ୍ ପାଇବ କି ପାଇବନି ତାହେଲେ କେଉଁ ସେଗମେଣ୍ଟ ଧର ଅର୍ବାନ୍ ମିଡିଲ୍ କ୍ଲାସ୍ ସେ ତ ପଇସା ଆମେ ତାକୁ ବାଣ୍ଟୁନି ଇଲେକ୍ସନ୍ରେ ସେ ପଇସା ନେବେନି ସେ ଲଢ଼ୁଛି ସେ ତାଙ୍କର ଏକ୍ସପେକ୍ଟେସନ୍ କ'ଣ ଆପଣ ତାକୁ କ୍ୟାରି କରିବେ ତେଣୁ ଯଦି ଯେଉଁ ସେଗମେଣ୍ଟ ଅଛି ଡେଭଲପମେଣ୍ଟ ବିଜେଡ଼ି ଅଧିକା କାମ ଖର୍ଚ୍ଚ କରୁଛି ଅଧିକ ବହୁତ ଡେଭଲପମେଣ୍ଟ କାମ କରୁଛି 19-24 ତା ମାନେ ନୁହଁ ଯେ ଆପଣ କ୍ୟାମ୍ପେନ୍ଟାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବେନି ତ ଇଲେକ୍ସନ୍ ସମୟରେ ମୁଁ ଧର ଟଙ୍କା ପାଇଛି ମୁଁ ଯେତିକି ମୋର ଯଦି 2 ଘର ଆମ ଗାଁରେ 5 2 ପ୍ରଧାନମନ୍ତ୍ରୀ ଆବାସ ନେଇଯାଇଛନ୍ତି ଅଲଗା ଲୋକ ସେଥିରେ ନିଶ୍ଚିତ ଭାବେ ଅସନ୍ତୁଷ୍ଟ ହେବେ ତାଙ୍କୁ ଆପଣ କେଉଁଠି ଆଡ଼ଜଷ୍ଟମେଣ୍ଟ କରିବେ ସେଠି ଲୋକାଲ ପଞ୍ଚାୟତ ଲୋକାଲ ଏମ୍ଏଲ୍ ମାନଙ୍କ କାମ ତାକୁ ଆପଣ ଆକୋମୋଡେଟ୍ କରିବେ ତେଣୁ ଲୋକାଲ ଆକ୍ଟିଭିଟି ଯେତେ ଆପଣ ଯଦି ନ କରିବେ ବହୁତ ଜାଗାରେ ଯେଉଁଠି ସବୁ ପୁରୁଣା ଲୋକମାନେ ଠିଆ ହେଇଛନ୍ତି ଏବେ ତ ଗୋଟେ ଇଲେକ୍ସନ୍ରେ ଏଥର ଗୋଟେ ଟ୍ରାନ୍ସଫର୍ ଷ୍ଟ୍ରାଟେଜି ଏଥରକ ଭଲ କାମ କରିଥିଲା ବିଜୁ ଜନତା ଦଳ ଗୋଟେ ଲୋକ ତାଙ୍କର ରାଜବାବୁ ହୁଅନ୍ତୁ ବୁଜାବୁଦେବ ହୁଅନ୍ତୁ କି ବହୁତ ଜାଗାରେ ଟ୍ରାନ୍ସଫର୍ ଷ୍ଟ୍ରାଟେଜି ତାଙ୍କର ସକ୍ସେସଫୁଲ୍ ହେଇଥିଲା ଏଥରକ ଟ୍ରାନ୍ସଫର୍ ଷ୍ଟ୍ରାଟେଜି ସକ୍ସେସଫୁଲ୍ ହେବ କି ନାହିଁ ଆମେ କହିପାରିବାନି ସେଇଟା ଦେଖିବାକୁ ପଡ଼ିବ ତେଣୁ ସ୍ପେସିଫିକ୍ କନ୍ଷ୍ଟିଚୁଏନ୍ସି ବେସିସ୍ରେ ଯାହା ସବୁ ଇନପୁଟ୍ ଆସିଥିବ ସେ ଇନପୁଟ୍ ଯଦି ନେଇକରି ସେମାନେ କାମ କରୁଥିବେ ବିଜୁ ଜନତା ଦଳ ବିଜୁ ଜନତା ଦଳ ଆୱାର ଥିବା କଥା ସେଠି ଲୋକାଲ ଏମ୍ ଏଲ୍ ଏ କ୍ୟାଣ୍ଡିଡେଟ୍ ମାନେ ଆୱାର ଥିବା କଥା ଆମ ଏଗେନ୍ଷ୍ଟ ଆଣ୍ଟି ଇନଫ୍ଲୁଏନ୍ସ ଅଛି ଏବଂ ସେ ଅନୁସାରେ ସେଠି କାମ କରିଥିବେ ସେ କଣ୍ଟେଣ୍ଟ କରିବେ ଯଦି ସେଇ ସେଗମେଣ୍ଟ ଗୁଡ଼ାକୁ ସେମାନେ ଆଡ୍ରେସ୍ କରିନଥିବେ ଯେତେ ଭଲ କାମ କଲେ ମଧ୍ୟ ନିର୍ବାଚନ ସମୟରେ ଆପଣଙ୍କର କ୍ଲୋଜ୍ ଫାଇଟ୍ ବହୁତ ଜାଗାରେ ସେଥିଲାଗି ଆମେ ଜାଣିପାରୁନି କ'ଣ ହେବ ତେଣୁ କ୍ଲୋଜ୍ ଫାଇଟ୍ଟାକୁ ଆଭଏଡ୍ କରିବା ପାଇଁ ଗୋଟେ ସେଗମେଣ୍ଟ ଆପଣ କାଟିବାକୁ ପଡ଼ିବ ସେ ସେଗମେଣ୍ଟ ଯଦି ସୋସିଆଲ ଇଞ୍ଜିନିୟରିଂ କରିବେ ସେମାନେ ଜିତିବେ ଜିତିବାର କ'ଣ କିନ୍ତୁ କଂଗ୍ରେସଟା କଟିଯିବା ଯୋଗୁଁ ବିଜେଡ଼ି ବିଜେପି ନେକ୍ ଟୁ ନେକ୍ ଫାଇଟ୍ରେ ବହୁତ ଜାଗାରେ ଆସୁଛନ୍ତି